ନମସ୍କାର। କେବେ ଭାବିଛନ୍ତି ଆମ ସଭ୍ୟତାର ଆରମ୍ଭ କିମିତି ହେଲା? ଆମେ ଯେଉଁ ସମାଜରେ ରହୁଛେ ତାର ମୂଳ ଦୁଆ କେଉଁଠି? ଏସବୁର ଚେର କୁଆଡ଼େ ଲମ୍ବିଛି? ଆଜି ଆମେ ସେଇ ରହସ୍ୟକୁ ଖୋଜିବାକୁ ବାହାରିବା, ପ୍ରାଚୀନ ଭାରତର ଏକ ଅବିଶ୍ୱସନୀୟ ଯାତ୍ରାରେ। ତେବେ ଆଉ ଡେରି କାହିଁକି? ପ୍ରସ୍ତୁତ ହୋଇଯାନ୍ତୁ। ଚାଲନ୍ତୁ ସମୟର ଚକକୁ ପଛକୁ ବୁଲାଇବା ଆଉ ସେହି କାହାଣୀଗୁଡ଼ିକୁ ଶୁଣିବା ଯାହା ଆମକୁ ଆମର ଆଜିର ପରିଚୟ ଦେଇଛି। ଆଚ୍ଛା, କୌଣସି ବି ବଡ଼ ଜିନିଷକୁ ବୁଝିବା ପୂର୍ବରୁ ତାର ଗୋଟେ ମୋଟାମୋଟି ଚିତ୍ର ଦେଖିନେବା ଦରକାର, ନୁହେଁ କି? ଠିକ୍ ସେମିତି ଇତିହାସର ଏହି ବିଶାଳ କାହାଣୀକୁ ବୁଝିବାକୁ ହେଲେ ଆମକୁ ପ୍ରଥମେ ତାର ମୁଖ୍ୟ ଭାଗଗୁଡ଼ିକୁ ଜାଣିବାକୁ ପଡ଼ିବ। ଦେଖନ୍ତୁ, ଇତିହାସକୁ ସହଜରେ ବୁଝିବା ପାଇଁ ଏହାକୁ ମୁଖ୍ୟତଃ ତିନି ଭାଗରେ ବଣ୍ଟାଯାଇଛି: ପ୍ରାଚୀନ ଭାରତ, ମଧ୍ୟକାଳୀନ ଭାରତ ଆଉ ଆଧୁନିକ ଭାରତ। ଆଉ ଆମର ଏହି ଯାତ୍ରା, ଆମେ ଏଇ ଯାତ୍ରାଟା ଆରମ୍ଭ କରିବା ସେଇ ସବୁଠୁ ପ୍ରଥମ ଆଉ ସବୁଠୁ ରହସ୍ୟମୟ ପର୍ବରୁ। ହଁ, ପ୍ରାଚୀନ ଭାରତରୁ। ଠିକ୍ ଅଛି, ତାହେଲେ ଆମକୁ ଗୋଟେ ବଡ଼ ଚିତ୍ର ମିଳିଗଲା। ଏବେ ଚାଲନ୍ତୁ ସିଧା ଆମର ଆରମ୍ଭ ବିନ୍ଦୁ ଉପରକୁ ଯିବା। ଆଉ ଆମର ଏହି ପୂରା ଯାତ୍ରାର ଆରମ୍ଭ ବିନ୍ଦୁ ହେଉଛି ପ୍ରାଚୀନ ଭାରତ। ହେଲେ ପ୍ରାଚୀନ ଭାରତର କାହାଣୀ ଭିତରକୁ ଯିବା ଆଗରୁ ଜଣେ ବ୍ୟକ୍ତିଙ୍କୁ ମନେ ପକାଇବା ନିହାତି ଜରୁରୀ। ସେ ହେଉଛନ୍ତି ମେଗାସ୍ଥିନିସ୍। ଜାଣିଛନ୍ତି, ତାଙ୍କୁ ପ୍ରାଚୀନ ଭାରତୀୟ ଇତିହାସର ଜନକ ବୋଲି କୁହାଯାଏ। କାହିଁକିନା ତାଙ୍କର ଲେଖା ଇଣ୍ଡିକା, ସେହି ବହି ଆମକୁ ସେହି ହଜିଯାଇଥିବା ସମୟର ଏକ ଜବରଦସ୍ତ ଝଲକ ଦିଏ। ତେବେ ଆମର ଏହି ପ୍ରାଚୀନ ଭାରତ ଯାତ୍ରାର ମାନଚିତ୍ର ବା ରୋଡମ୍ୟାପ୍ଟା କେମିତି ହେବ? ଆମେ କେଉଁ କେଉଁ ମୁଖ୍ୟ ପର୍ଯ୍ୟାୟ ଦେଇ ଆଗକୁ ବଢ଼ିବା? ଆସନ୍ତୁ ସେ ରୋଡମ୍ୟାପ୍ ଉପରେ ଟିକେ ନଜର ପକାଇବା। ଦେଖନ୍ତୁ, ଆମ ଯାତ୍ରା ଆରମ୍ଭ ହେବ ସେଇ ପାଷାଣ ଯୁଗରୁ, ଯେତେବେଳେ ମଣିଷ ପଥରକୁ ହତିଆର କରିଥିଲା। ସେଠୁ ଆମେ ଯିବା ସିନ୍ଧୁ ଉପତ୍ୟକା ସଭ୍ୟତାର ସୁନ୍ଦର ସୁପରିକଳ୍ପିତ ସହରକୁ। ତାପରେ ଆମେ ଶୁଣିବା ବୈଦିକ ଯୁଗର ପବିତ୍ର ମନ୍ତ୍ର, ଜାଣିବା ମହାଜନପଦ ଓ ମଗଧ ସାମ୍ରାଜ୍ୟର ଶକ୍ତି ବିଷୟରେ, ଆଉ ତାପରେ ଦେଖିବା ମୌର୍ଯ୍ୟ ସାମ୍ରାଜ୍ୟର ବିଶାଳତା। ଶେଷରେ ଆମେ ପହଞ୍ଚିବା ଗୁପ୍ତ ସାମ୍ରାଜ୍ୟର ସୁବର୍ଣ୍ଣ ଯୁଗରେ। ୱାଓ! ପ୍ରତିଟି ପର୍ଯ୍ୟାୟରେ ରହିଛି ଗୋଟେ ନୂଆ ରୋମାଞ୍ଚ। ତ ଏହା ହିଁ ଆମର ପୂରାପୂରି ଯୋଜନା। ଏକଦମ ସ୍ପଷ୍ଟ, ନୁହେଁ କି? ହେଲେ ଆମର ସବୁଠୁ ପ୍ରଥମ ଷ୍ଟପ୍ କେଉଁଠି ହେବ? ଆମେ ଯାତ୍ରା ଆରମ୍ଭ କରିବା ହଜାର ହଜାର ବର୍ଷ ପଛକୁ ଯାଇ। ଆମର ପରବର୍ତ୍ତୀ ଷ୍ଟପ୍ ହେଉଛି ସେଇ ପାଷାଣ ଯୁଗ। ହଁ, ସେଇ ଯୁଗ ଯେଉଁଠି ଆମ ପୂର୍ବପୁରୁଷମାନଙ୍କର ସଂଘର୍ଷ ଆଉ ଆବିଷ୍କାରର କେତେ ଯେ କାହାଣୀ ଲୁଚି ରହିଛି। କିନ୍ତୁ ସେଠାକୁ ଯିବା ପୂର୍ବରୁ ଆଜି ପାଇଁ ଗୋଟେ ପ୍ରଶ୍ନ। ଆମେ ତ ଜାଣିଲେ ଯେ ମେଗାସ୍ଥିନିସ୍ ହେଉଛନ୍ତି ପ୍ରାଚୀନ ଭାରତୀୟ ଇତିହାସର ଜନକ। ହେଲେ ପୂରା ଇତିହାସ ଜଗତର ଜନକ କାହାକୁ କୁହାଯାଏ? କିଏ ସେ? ଯଦି ଉତ୍ତର ଜଣାଅଛି ତଳେ ମତାମତରେ ନିଶ୍ଚୟ ଜଣାନ୍ତୁ। ଆଉ ହଁ, ପାଷାଣ ଯୁଗର ସେହି ରୋମାଞ୍ଚକର କାହାଣୀ ଶୁଣିବାକୁ ଆମ ସହ ଆଗାମୀ ଅଧ୍ୟାୟରେ ଯୋଡ଼ି ହେବାକୁ ଭୁଲିବେନି। ସେ ପର୍ଯ୍ୟନ୍ତ ନମସ୍କାର।